संध्या बेलू मो किसी एमती मुहूर्त आसी जे टिके दुख भरा थिला। हाय फ्रेंड्स नमस्कार जय जगन्नाथ मुझे इतिश्री मु स्वागत करुच्ची मोर चैनल को इतिश्री स्वाई चैनल को। तो आज हूँ पवित्र देवस्नान पूर्णिमा और प्रथम राज्यर आपण मानक मो तरफ बहुत बहुत शुभेच्छा और शुभकामना। तो जमती देखिपे मु अधा मेकअप हो पूरा रेडी बिल्कुल भी है आ मेहंदी काली रात लगे देखो बहुत बढ़िया है गोटे हाथ ही लगे एपटे हाथ टाइम मिललानी लगे तो नेल पॉलिश भी लगा सरी बस अधा रेडी है। तो मु आज बनई पिठा मुआ पिठा बनई एटा तो यहाँ बहुत लेट है उठा तो सब कम लेट छुआ पिला कम सब सारी पिठा आउ देखे पारनी तार वीडियो मु बनई पारनी। तो यहाँ मुझे के बनैले निहाती आपण मानक शेयर करी केमती कौन मुआ पिठा हुए कौन ना से आपको निहाती शेयर करी। तो चलतु जा मो झी ए रेडी हो सारी पुआ भी शोई तो मो झी केमती कौन रेडी है चलतु आपण मानक मु देखा चलतु तो नमस्कार जय जगन्नाथ हैप्पी रजा हैप्पी रजा। तो सी ए रेडी हो सारी तो मुझे जाऊँगी मुझे रेडी हेबी तो चलतु जा मु रेडी हो सारे आपण मान सारे कथा भी सरला और धीरे झूलो इतने गाड़ी एबे अलता लगा सरीला रेडी जाते
ଏଠି ଜରି ଯାଉଛି। ହେଇଗଲି ଘୁରେଟି ଦେଖନ୍ତୁ। ଚାଲନ୍ତୁ ଯିବା। ରେଡି ସାରିଲାଣି। ପୁଅର ଡ୍ରେସ୍ ଆସିଥିଲା କିନ୍ତୁ ପୁଅର ଛୋଟ ହେଲା ବୋଲିକି ତା ପୁଣି ଥରେ ରିଟର୍ନ କରିବା ପାଇଁ ଯାଇଛନ୍ତି। ଆସିଲେ ଆମେ ଯିବୁ। ଖାଇବା ପିଇବା ସବୁ ସରିଲାଣି। ଆମେ ଯିବୁ ବାହାରିଛୁ କେଉଁଠି ବୁଲିବାକୁ ନେବେ ଆମକୁ। ଚାଲନ୍ତୁ ଯିବା। କ'ଣ ହେଉଛି କ'ଣ ନାହିଁ ସେଟା ଯିବା ବୁଲି। ପୁଅର ତ ଡ୍ରେସ୍ ଆସିନି, କ'ଣ କରିବା? ଛୋଟ ହେଲା ବାପା ଯାଇଛନ୍ତି ଫେରିବାକୁ। ଦେଖନ୍ତୁ ଏଠି ଆମର ବର୍ଷା ହେଉଛି। ରଜ ପୁରା ଫାଷ୍ଟ ରଜ ବେକାର ଗଲା, ଖାଲି ବର୍ଷା ହେଲା। ଆଉ ଆମେ ଆଜି କୁଆଡ଼େ ଯାଇପାରିଲୁନୁ। ବାହାରିଥିଲୁ ରଜ ମହୋତ୍ସବକୁ ଯିବୁ କିନ୍ତୁ ବର୍ଷା ହେଲା, କ'ଣ କରିବା। ହାଏ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆମେ ଯିବୁ, ବାହାରିଛୁ ରଜ ମହୋତ୍ସବ ପଡ଼ିଛି ଏଠି ପାଖରେ, ତ ଯିବୁ ବାହାରିଥିଲୁ କିନ୍ତୁ ଠିକ୍ ଟାଇମ୍ରେ ବର୍ଷା ଜୋରସେ ହେଲା, ତ ଆମେ ଆଉ ଗଲୁନୁ। ଆଜି ରହିଗଲୁ। ତ ଦେଖିବା ଆଜି ତ ଫାଷ୍ଟ ରଜ, ଯେମିତି ଯାହା ହଉ ସେମିତି କଟିଲା। ଆଉ କିଛି ତ ଦେଖେଇ ପାରିନି ଭିଡ଼ିଓ ମାଧ୍ୟମରେ, କାହିଁକି ନା ମୋତେ ସେତିକି ଟାଇମ୍ ବି ବିଲକୁଲ ହେଇନି। ଆଜି ବହୁତ ବ୍ୟସ୍ତରେ ରହିଥିଲି। ସେଥିଲାଗି ଆଜି କ'ଣ ପିଠା କରିଥିଲି, ଯେଉଁ ମୁଆଁ ପିଠା, ସେଇଟା ବି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ନିହାତି ଆଉ ଥରେ ନୂଆ ମୁଆଁ ପିଠା କରିବି, ସେଇଟା ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଉ ଏମିତି ଥିଲା ସବୁ। ଦେଖନ୍ତୁ ଛୁଆମାନେ ସବୁ ଏଠି ଶୋଇ ପଡ଼ିଛନ୍ତି। ଝିଅ ଏଠି ଶୋଇଛି, ପୁଅ ସେଠି ଶୋଇଛି। ତ ସମସ୍ତେ ଶୋଇଛନ୍ତି, କାହିଁକିନା ଖରାବେଳେ ପୁରା ଖେଳିଛନ୍ତି ଧୁମ୍, ତ ଥକି ଯାଇଛନ୍ତି, ବିଲକୁଲ ଶୋଇନଥିଲେ। ତ ଏବେ ଶୋଇଛନ୍ତି। ଭଲ ହେଲା ଆମେ ଯାଇନୁ ମହୋତ୍ସବକୁ, କାହିଁକିନା ଯାଇଥିଲେ ଏଠି ପୁରା ଚିଡ଼ଚିଡ଼ା ହେଇଯାଇଥାନ୍ତେ। ତ ଏମିତି ଥିଲା ଆଜିର ପ୍ରଥମ ରଜ। ତ କାଲି ସେକେଣ୍ଡ ରଜ ଅଛି, ମଝି ରଜ କ'ଣ ହେଉଛି ଦେଖିବା। ତ ଠିକ୍ ଅଛି, ଭିଡ଼ିଓରେ ରୁହନ୍ତୁ। ଆଉ ମୁଁ ଏଇ ତିନିଟା ରଜର ଫାଷ୍ଟ ରଜ, ସେକେଣ୍ଡ ରଜ, ଥାର୍ଡ଼ ରଜ, ସେଇଟା ମୁଁ ଗୋଟେ ବ୍ଲଗ୍ରେ ହିଁ ଦେଇଦେବି। ତ ଆଜି ତ କିଛି ଭିଡ଼ିଓରେ ଦେଖେଇ ପାରିଲିନି, ତ ମୁଁ କାଲି ସେଇଟା ଆପଣମାନଙ୍କୁ ନିହାତି ଦେଖେଇବି, କାଲି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ରହୁଛି, ଗୁଡ୍ ନାଇଟ୍। हाय फ्रेंड्स, नमस्कार। वेलकम टू बैक माय चैनल इतिश्री स्वाई चैनल को। तो आज हूँ रज संक्रांति, तो मझी रज। तो काली तो जहाँ जमती हो रज सेमती गला, वर्षा वर्षा गला पूरा काली गोटे रज दिन। तो आज हूँ सेकेंड रज बहुत बढ़िया पाग आज करी, बढ़िया पूरा रज पाग करी। तो देखिपे मुझे भी सजबाज एपर्त है, गाधे सारी बस। आज संक्रांति बोली खाईनी, जाऊँगी फटाफट खाईदेवी। देखो मोर पिठा हो सेपटे। तो चलतु खाइबा, खाई सारी आपण मान सागे कथा चलतु खाई नबा। मिशु को डाकिलु। ये आमर सारे पिठा खाऊती। तो मुझे चकुली करी, मटर तरकारी करी। तो आम जाऊँ खाइबू, खाई सारा पर कौन खाची गुगु? गुगुर नया ड्रेस है। गुगु इसु इसु आइला। ओ ता पेट कौन काटुची? गुगु कहीदेलु हैप्पी रज समस्त को। हैप्पी रज। छी छी एहे कौन बेड्रे बुरोच? कौन बेड्रे बुरोच? छी गंदा। इसु आसिलु। एठी हमर दोली लागिची।
ଦୋଳି ଲାଗିଛି ପୁରା ଫ୍ୟାନ୍କୁ ଲାଗିଛି ପୁରା ଫ୍ୟାନ୍ରେ ଆଉ ଗୋଟେ ଝରକାରେ ତ ଫ୍ୟାନ୍ ଆଜି ଚାଲୁନି ପୁରା ଗରମ ପ୍ରବଳ ହେଉଛି ଚାଷପଟ ପଳେଇ ତାକୁ କ'ଣ କରୁଛି ହଁ ହଁ କ'ଣ କରୁଛୁ ମେଚେ ଲଗେଇଛି ଦେଖି କୋଉ ବଗିଆ ସଜ କରିଦେଇଛି ମୋ ଝିଅ ମୁଁ ତମକୁ ସଜ କରିଦେବି ମୁଁ ତ ଲିପଷ୍ଟିକ୍ ଲଗେଇବି ଦେଖି ମୁଁ ଲିପଷ୍ଟିକ୍ ଲଗେଇନି କେମିତି ଲିପଷ୍ଟିକ୍ ଲଗେଇଦେବି ତମେ କେମିତି ଆଉ ଥରେ କହିଦେଲୁ କେମିତି କେମିତି କରିବି ନା ହଉ ନାଇଁ ଆଉ ତାକୁ ରଖ କ୍ଷୀର ଏନିଆ ହଁ କ୍ଷୀର ପିଇ ଏନିଆ ଏଇଟା ଦେଖନ୍ତୁ ସେକେଣ୍ଡ ରଜ ମୁଁ ପୁରା ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇସାରିଛି କିନ୍ତୁ ଏବେ ଆମେ ଯାଉଛୁ ମାନେ ରୋଷେଇ କରିଦେବୁ ରୋଷେଇ କରି ଫାଷ୍ଟ ଖାଇ ନେବୁ ତାପରେ ଆମେ ବାହାରୁଛୁ ଯିବୁ ବୁଲିବା ପାଇଁ ରଜ ମହୋତ୍ସବ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜି ବର୍ଷା ହେଉଛି କି ନାହିଁ ଦେଖାଯାଉ କ'ଣ ହେଉଛି ତ ଚାଲନ୍ତୁ ମୁଁ ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦିଏ ହଜବେଣ୍ଡ ବି ପଳେଇ ଆସିଥିଲେ ତ ମୋ ସାଙ୍ଗରେ ଟିକେ ହେଲ୍ପ କରିଦେଲେ ଶାଗ ଏଠି ସେ ବାଛୁଛନ୍ତି ଝିଅଟି ଦୋଳି ଖେଳୁଛି ପୁଅ ବି ଏଠି ଖେଳୁଛି ରୋଷେଇ କରିସାରେ ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଠିକ୍ ଅଛି କିଏ ଦେଖିଲୁ ସମସ୍ତଙ୍କର ମା କ'ଣ ହେଲା କ'ଣ ହେଇଛି ଏଇଠି ଦେଖିବ ଟିଭିରେ ସବୁ ଗୋଟାଏ ଗୋଟାଏ ଆସିବ ଠିକ୍ ଅଛି ସ୍ମାଇଲ୍ ପ୍ଲିଜ୍ ଇଏ ଗୋଟେ ଏମିତି କରୁଛି ଦେଖିଲୁ କାନ ହେଇଛି ହାତୀ କାନ ଗଣେଶ କାନ ହେଲା ସେ କିନ୍ତୁ ଟାଣି ପକଉଛୁ ତମର ଗଣେଶ କାନ ଅଛି ଦେଖ ଝିଅର ଗଣେଶ କାନ ଠିଆ ସିଧା ଖେଳେ ଆରେ ବଢିଆ କାନ ହେଇଛି ରେ କୋଉ କାନ ହେଇଛି ଆମେ ଗୋଟା କହିବି କୋଉ କାନ ହେଇଛି ଏ ବାବୁ ଏଇ ବସ ଏଇଠି ଆସ ଦେଖେ କୋଉ କାନ ହେଇଛି ଏ ଦେଖ ଦିଦି କାଇଁ ଦିଦିର କ୍ଲିପ କଣ ଏଠି ପଡିଛି ଆସି ଦିଦିର ହେଇ ଦିଦିର କ୍ଲିପ କଣ ଏଠି ଇଏ ଝିଅ ସୁରାଗ ଦେଖ ଇଏ କିଏ ଗର୍ଲ ଅଛ ତମେ ଆମେ ଗର୍ଲ ଅଛ ଗର୍ଲ ଦେଖିଲେ ଗର୍ଲ ଅଛି ଡରି तो
ଦେଖନ୍ତୁ ଏବେ ମୋର ସରିଲା କାମ, ମୁଁ ପୁରା ରେଡ଼ି ହେଇସାରିଛି। ବାସ୍ ଚୁଟି ପୁରା ଗରମ ହେଉଛି, ମୋ ଚୁଟି ଖୋଲିବାକୁ ଚାହୁଁନି ବି, ପ୍ରବଳ ଗରମ ହେଉଛି। କେମିତି କ'ଣ ହେଇଛି ନିହାତି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଏବେ ଯାଉଛୁ ଆମେ ଖାଇଦେବୁ। ବାସ୍ କିଛି ରୋଷେଇ ସରିଲାଣି କିନ୍ତୁ ଖାଇନୁ। ଖାଲି ଆଜି ତ ସଂକ୍ରାନ୍ତି, ଅରୁଆ ହେଇଛି, ଶାଗ ହେଇଛି, ଆଉ ଡାଲମା, ଆଳୁ ଭର୍ତ୍ତା, ବାସ୍ ସେତିକି, ଆଉ କାକୁଡ଼ି ପାମ୍ପଡ଼ ଏମିତି ଆଉ। ତ ଖାଇବି ଯାଉଛୁ, ଖାଇବି ସାରିବୁ। ଏବେ ଯାଉଛି 2-3ଟା ଫଟୋ ଉଠେଇଦେବି, ଆଉ କିଛି ଭିଡ଼ିଓ ବନେଇଦେବି। ତାପରେ ଆମେ ଖାଇଦେବୁ। ଖାଇସାରିକି 4ଟା ବେଳକୁ ଦେଖିବା, ବାହାରିବା ଯିବା ପାଇଁ ଯେଉଁ ରଜ ମହୋତ୍ସବ ପଡ଼ିଛି। ଦେଖାଯାଉ 4ଟା ବେଳେ କ'ଣ ହେଉଛି, ବର୍ଷା ହେଉଛି କି କ'ଣ। ଚାଲନ୍ତୁ ଯିବା। ଯାଉଛୁ ଆମେ ଖାଇଦେବୁ। ଛୁଆମାନେ ବି ଏଠି ଜଣେ ମୋବାଇଲ ଦେଖୁଛି, ଆଉ ଜଣେ ଏଠି ଦେଖନ୍ତୁ ଖେଳୁଛି। ମୁଁ ଯାଉଛି ତାକୁ ଖୁଆଇଦେବି। ବହୁତ ଲେଟ୍ ହେଇଯିବ ସାଡ଼କୁ ବାହାରିବା ପାଇଁ। ଚାଲନ୍ତୁ ଦେଖାହେବ କ'ଣ ହେଉଛି କ'ଣ ନାହିଁ, ସେଟା ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ ଆମେ ବାହାରି ଗଲୁ ରଜ ମହୋତ୍ସବକୁ। ବର୍ଷା ଆଜି ହେଇନି, କିନ୍ତୁ ପାଗ ଘୋରିଲା ଭଳିଆ କରିଥିଲା, କିନ୍ତୁ ବର୍ଷା ହେଇନି। ତ ଚାଲନ୍ତୁ ଯିବା, ସେଠି ପହଞ୍ଚେ କ'ଣ ହେଉଛି କ'ଣ ନାହିଁ ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଆମେ ପହଞ୍ଚିଗଲୁ। ଦେଖନ୍ତୁ ପ୍ରବଳ ଭିଡ଼, ବହୁତ ଲୋକ ଥିଲେ, ବହୁତ ଭିଡ଼ ଥିଲା। ତ ଆମେ ଗାଡ଼ି ପାର୍କିଂ କରିବାକୁ ତ ଜାଗା ନଥିଲା, ତ ଆମେ ଦୂରରେ ଥୋଇକି ଚାଲି ଚାଲି ଯାଉଛୁ। ତ ଚାଲନ୍ତୁ ଯିବା, ମେଳା ମହୋତ୍ସବ ଏନ୍ଜୟ କରିବା। ଚାଲନ୍ତୁ। ये मौका दिखाओ। संगीत निर्देशक प्रेमानंद भाई, राकेश बाबू एवं समस्त अनुचिंतन अपेक्षी को बहुत समस्त मंच अधिक प्रभावित अधिक मनोरंजित करुँच समस्त दर्शी
क्लासिकल डांस फॉर्म माने जे हाथ गणती डांस फॉर्म्स बिथु एबोली क्लासिकल डांस फॉर्म जहा सारी भारत रे नो विश्व दरबार रे लोग या रिसर्च करछनी आपण सब जानिया को चाहछथि एवं जेहेतु रज पर्व चलछि काली देवस्नान पूर्णिमा जाइछि आपण माने सब जानछथि जे हम निज अति निजर जगह काली आगमन ठाकुर भारी भारी प्रिय भाई निजर लोसी नृत्य तेरे आज ई सांस्कृतिक कार्यक्रम आरंभ में दुई कुर्ती कोन खूब सुंदर पिला माने एते बढ़िया भाबे परफॉर्म करछन ताके जोरदार टाकी निज ताके शुभेच्छा जानिबा को आशीर्वाद करबा एवं से परफॉर्मेंस माने जो माने आरंभ करे इच्छा नहीं आसते अभी कुछ नहीं होगा भाई काम भाई कौन पे हो रहा वो से काम ini satu betul भाई नॉर्मल होता है भाई बोलो कॉपी बोलो कॉपी बोलो हां कॉपी कमी हमको बन खाओ देखो तो सब निकालो देखो तो
से खाई सारे स्मोक पान सब तो करदल स्मोक पान भी करता हाँ ये बाटर पूरे तो देखा कौन बुढ़ी हाय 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 आगू का रेनू आगू का रेनू आगू का चल ए कड़ू कस करेंट पड़ेगा ठीक टाइम रे नहीं। हाय फ्रेंड्स नमस्कार गुड मॉर्निंग जय जगन्नाथ समस्त को मु स्वागत करुच्ची मोर ये चैनल को चैनल को आज हूँ थर्ड रज देखिपे मु पूरा सब कम सरी गाधे पाधे सारी कितु काली आम राति जाइलु जो मेला महोत्सव पड़ा रज महोत्सव से जाइलु तो बहुत लेट है राति आस 11टा 11:30 होता तो मु आसवा पर ब्लॉग बनईनी तो आज हूँ लास्ट रज देख जाइए ये सब किणी आनिक आसी आज ब्लॉग को स्टार्ट करवा देखो मुझे खाऊँ पोड़ पिठा तरकारी आ मिठा तो मुझे जाऊँगी खाई सारी छुआ कम सब सरला जाऊँगी खाई सारा पर रेडी हबू रेडी होकर कुआड़े जाऊँ कौन कर आपण मान सारे शेयर करी तो भिडियोटी लास्ट जाए देखो आउ लाइक शेयर सब्सक्राइब करवा बिल्कुल भी भूलिए चलते मुझे जल्दी जल्दी फटाफट रेडी हो जाए रेडी होकर कथा मन मान हाय फ्रेंड्स देखो आम रेडी हो सारूँ तो खाई पी सरी आम पूरा रेडी हो सारी तो ये आम बाहर जावाई गोटे पाख जगह को आज कौटी बुलाबुली करार ना से पाखे गोटे दौड़ी लगी तो आम जाऊँ तो चलतु जावा से कौन हो कौन ना से आपण मान देखी समस्त रेडी हो सारे देखो पुआ रेडी हो सारे झील भी रेडी हो सारे समस्त रेडी हो सारे आम जा कौटी बुलिया को जाऊँ तो चलतु फ्रेंड्स देखो मुझे सिंपल साड़ी पिंधि तो केमती कौन लगे से निहत कमेंट बॉक्स रे कहिबे तो ये चलते जा दौड़ी खेल चलते रेडी सारू बाहर दौड़ी खेल झील भी रेडी पुआ भी रेडी चल जा
ଆମେ ବୁଲିଆ ବୁଲିବାକୁ ନୁହଁ ଦୋଳି ଖେଳିବାକୁ ଯିବା। ଦୋଳିଆ ଖେଳିବା ପାଇଁ ଆଉ ବୁଲିଆ ତ ଚାଲ ଏଇବା ଏଇଠି ଲାଗିଛି। କୋଉଠି ସମସ୍ତେ ଏଇଟା ନା ତୁ ଏକ କଲା ଯା ବସ ଦୋଳିରେ ବସ ଚାଲ। ହଁ ହଁ ବସ ବସ ଧୀରେ ଧୀରେ ପଡ଼ିବୁ ପଡ଼ିବୁ। ସେମିତି ନାଇଁ ଧରିବ ଦେଇ ଧରିବ ନାଇଁ ଦେଇ ଧରିବ ତୁ ବସ ଖେଳ। ପେଲେ ପେଲେ ଦେଇକି ପେଲେ ପଛପଟୁ ଆ ପେଲା ଠେଲା ମାର। ଆସିବା ଖେଳୁନି ପଳେଆ ଦୌଡ଼ି ପଳେଆ ତୁ ଠେଲା ତୁ କାମାରେ ଇଏ କିଏ କିରେ ଦୋଳି ଖେଳିବୁ ହେଁ ଟିକେ ତୋ ବାପାକୁ ସବୁ କଣ କହୁଛି ଅନେଇ ସବୁ କଣ କହୁଛି। ଶୋଇ ପଡ଼ିଥିଲା ଉଠିଲା ଉଠିକିରି ଯା ତାକୁ ବସେଇ ଦିଅ। ଏଇ ଭଲ ସେ ଧର କାନ୍ଦୁଛି ସେ କାଇଁ କାନ୍ଦୁଛି ଆସ ନା ଓଇ ଭିଡ଼ିଓ ଚାଲିଥିଲା ଭଉଣୀ ଗୁନୁ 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 ହଁ ବଢ଼ିଆ ଆସୁଛି ଅନା ଭଉଣୀ ଇଆଡ଼େ ଏଇ ମୋଡ଼ି ହେଇଗଲା ଲ ଇଏ ପୁଅ ଭଲ ଲାଗୁଛି ନା ଏଠି ଖେଳିବା ପାଇଁ ନମସ୍କାର। ଯେମିତିକି ଆପଣମାନେ ଦେଖିଥିବେ ଭିଡ଼ିଓ କିଛି କିଛି କ'ଣ ହେଇଛି ମୋ ସାଙ୍ଗରେ କ'ଣ ନାହିଁ ତ ସେଟା ମୁଁ ଆଜି ଆପଣମାନଙ୍କୁ କହିବି। ମୋର ରଜ 3 ଦିନ କେମିତି କ'ଣ କଟିଲା କ'ଣ ନାହିଁ ଆଉ କେତେ ଦୁଃଖ ଭରା ଥିଲା ଆଉ କେତେ ଖୁସି ଥିଲା ସେଟା ମୁଁ ଆପଣମାନଙ୍କୁ ନିହାତି ଜଣାଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ମୋର ରଜ 3 ଦିନ ବହୁତ ଭଲରେ କଟିଥିଲା 2 ଦିନ ବହୁତ ଭଲରେ କଟିଥିଲା 3 ଦିନ ବି ବହୁତ ଭଲରେ କଟିଲା କିନ୍ତୁ ଲାଷ୍ଟ ତର ମାନେ ସନ୍ଧ୍ୟା ବେଳକୁ ଶେଷ ରଜର ସନ୍ଧ୍ୟା ବେଳକୁ ମୋ ପାଇଁ କିଛି ଏମିତିକା ମୁହୂର୍ତ୍ତ ଆସିଯାଇଥିଲା ଯେ ଟିକେ ଦୁଃଖ ଭରା ଥିଲା। କାହିଁକି ନା ସେଦିନ ସନ୍ଧ୍ୟା ବେଳକୁ ମାନେ ଶେଷ ରଜ ସନ୍ଧ୍ୟା ବେଳକୁ ହଜବେଣ୍ଡଙ୍କର ଟିକେ ଆକ୍ସିଡେଣ୍ଟ ହେଇଗଲା। ହେଲା କ'ଣ କି ହଜବେଣ୍ଡ ଯାଉଥିଲେ ସ୍କୁଟିରେ ତ ସେପଟରୁ ଗୋଟେ ସାମ୍ନାରୁ ଗୋଟେ ବାଇକ୍ ଆସିକିରି ଆଙ୍କଠି ପିଟି ଦେଲା ମାନେ ରଙ୍ଗ ସାଇଡ଼୍ରେ ସେ ଆସୁଥିଲା ତ ତାଙ୍କୁ ଧକ୍କା ଦେଇ ଦେଇଥିଲା ତ ଇଏ ପଡ଼ିଯାଇଥିଲେ ତ ବହୁତ ସାରା ଜାଗାରେ ଖଣ୍ଡିଆ ଖାବଡ଼ା ହେଇଛି ହାତ ପାପୁଲି ଏଗୁଡ଼ା ପୁରା ଗୋଡ଼ି ଫୋଡ଼ି ପଶିଯାଇଛି ପୁରା ଗୋଡ଼ରେ ବି ବହୁତ ଜାଗାରେ ବହୁତ ଦାଗ ମାନେ ଖଣ୍ଡିଆ ହେଇଛି।
ଏଇ ବଡ଼ି ଗୁଡ଼ା ଖାଇଲେ ହବ। ना ना फोटोज जोर फोटोज मलम दे दादा मोबाइल ଗୋଡ଼ରେ ବି ବହୁତ ଜାଗାରେ ଖଣ୍ଡିଆ ହେଇଛି, ବେଶିକିରି ବହୁତ ଜୋରସେ ମାଡ଼ ହେଇଛି ତାଙ୍କ ପାଦରେ ଟିକେ ବହୁତ ଜୋରସେ ମାଡ଼ ହେଇଛି, କାହିଁକିନା ତାଙ୍କ ପାଦରେ ପୁରା ଏତେ ଜୋରେ ମାଡ଼ ହେଇଛି, ପାଦ ପୁରା ବହୁତ ଜୋରସେ ଫୁଲି ଯାଇଛି, ତ ଚାଲି ବି ବିଲକୁଲ ସେ ପାରୁନାହାନ୍ତି। ତ ଆମେ ଭାବିଲୁ ବୋଧେ ଫ୍ରାକ୍ଚର ହେଇଛି, କିନ୍ତୁ ଏକ୍ସରେ କଲା ପରେ ଜଣାପଡ଼ିଲା ଯେ ଫ୍ରାକ୍ଚର ହେଇନି, କିନ୍ତୁ ସେଇ ଜାଗାରେ ହାଡ଼ ଟିକେ ଦବି ଯାଇଛି। ତ ସେ ଦେଇଛନ୍ତି କ୍ରେପ୍ ବ୍ୟାଣ୍ଡେଜ୍ ଦେଇଛନ୍ତି ବାନ୍ଧିବା ପାଇଁ। ତ ଡକ୍ଟର ଆଉ ମେଡ଼ିସିନ ଦେଇଛନ୍ତି, ଆଉ ଅଏଣ୍ଟମେଣ୍ଟ ଦେଇଛନ୍ତି ଲଗେଇବା ପାଇଁ, ଆଉ କହିଛନ୍ତି ଆଇସ୍ ଘଷିବା ପାଇଁ କହିଛନ୍ତି। ତ ଘଷିଲା ପରେ 2 ଦିନ ତ ତାଙ୍କର ଧୀରେ ଧୀରେ କମିଲାଣି ସେଟା, ତ ଟିକେ ଟାଇମ୍ ଲାଗିବ। ତ ଏମିତି ଥିଲା ମାନେ ଏବେ ଆମର ବେଳା ବିଲକୁଲ ବି ଭଲ ଚାଲିନି, କାହିଁକିନା 7 ଦିନ ହେଇଗଲାଣି, ମାନେ ଆଜି ଥିଲା ଖଟ ଉପରୁ ପଡ଼ିଯାଇଥିଲା ତଳକୁ, ତାର ବି ଏଇ ଜାଗାଟା ମାଡ଼ ହେଇଛି, ମୁଣ୍ଡ ବି ବହୁତ ଜୋରସେ ମାଡ଼ ହେଇଥିଲା। ତ ଡକ୍ଟରଙ୍କ ପାଖକୁ ନେଇକି ଗଲୁ, କିନ୍ତୁ ଡକ୍ଟର କହିଲେ ଯେ ନାଇଁ ଛୋଟ ଛୁଆଙ୍କର ତ ଏତେ ହାଡ଼ ଶୀଘ୍ର ଜଲ୍ଦି ତାଙ୍କର ଭାଙ୍ଗିବନି, ତ ସେ ତମେ ଏକ୍ସରେ କରାଓ, ମେଡ଼ିସିନ ନେଇଯା କମିଯିବ। ତ କମିଲା ପରେ ଏବେ ବି କମିଛି, କିନ୍ତୁ ଟିକେ ଦର୍ଜ ମାଡ଼ ହେଇଯାଇଛି ଯେହେତୁ ସେଇ ଜାଗା, ତ ବହୁତ ତାର ବି ଦର୍ଜ ଭଲସେ କମିନି, କାହିଁକିନା ଟିକେ ହାତ ମାରିଦେଲା ବେଳକୁ ତାକୁ କାଟୁଛି, ଟିକେ ଭଲ ହେଇନି ବି ତାର, କାହିଁକିନା ମେଡ଼ିସିନ ବି ଚାଲିଛି ଏବେ। ତ କ'ଣ କରିବା, ଯେତେବେଳେ ଯାହା ହବାର ଥିବ ହବ। ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ସେମିତି ବହୁତ କିଛି ହେଇନି, ମାନେ ବଡ଼କିରି କିଛି ହେଇନି, ଯାହା ବି ଯେମିତି ହେଇଛି, ହଁ ଟିକେ ଟାଇମ୍ ଲାଗିବ କମିବା ପାଇଁ। ଆଉ ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, 2 ଜଣ ଭଲ ହେଇଯାଆନ୍ତୁ, ପୁଅ ଆଉ ତା ବାପା 2 ଜଣ ଭଲ ହେଇଯାଆନ୍ତୁ, ହାତ ଭଲ ହେଇଯାଉ, ଆଉ ତା ବାପାର ବି ଗୋଡ଼ ଭଲ ହେଇଯାଉ, ଆଉ ସେତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆର ବି ଟିକେ ଦର୍ଜ ଅଛି, ମେଡ଼ିସିନ ବି ଚାଲିଛି, କମିନି, ତ ଧୀରେ ଧୀରେ ଟାଇମ୍ ଲାଗିବ ଟିକେ କମିବା ପାଇଁ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା, ବହୁତ ଜଲ୍ଦି ମାନେ ଭଲ ହେଇଯାଆନ୍ତୁ, ସେଇଆ ଥିଲା। ଆଉ ଭାବିଥିଲି ଏ ଭିଡ଼ିଓଟି ମୁଁ ପୋଷ୍ଟ କରିବିନି, ଯେହେତୁ ଏଟା ବନେଇ ଦେଇଥିଲି, ତ ମୁଁ ଭାବିଲି ଅପଲୋଡ଼ କରିଦେବି। କହିବି ବାସ, ମୋ ବେଳା ବି ଭଲ ନାହିଁ, ଭାବୁଛି ଜାତକ ଟିକେ ନେଇକିରି ମାଆଙ୍କ ପାଖରେ ଦେଖେଇବି, କ'ଣ ପାଇଁ ଏମିତି ହେଉଛି, କ'ଣ ଭଲ ଅଛି କି ନାହିଁ, କ'ଣ, ତ ଭାବୁଛି ଦେଖେଇବି। ବାସ୍ ଆଉ କିଛି ନାହିଁ, ଏତିକି ଥିଲା, ଏତିକି ବି ମୁଁ କହିବାର ଥିଲା। ମୋ ପାଇଁ ରଜ ଯେତିକି ଭଲ ଥିଲା, ତାଠାରୁ ବହୁତ ଖରାପ ମୋ ପାଇଁ ବି ଥିଲା। ଛାଡ଼ନ୍ତୁ ସେ କଥା, ଠିକ୍ ଅଛି, ମୁଁ ଆଉ କିଛି କହିବାକୁ ଚାହୁଁନି, ରହୁଛି, ନମସ୍କାର।